ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣର ଶବ୍ଦ ଓ ବାକ୍ୟ ବିଷୟରେ ଲେଖି ଶିଖିବା। କରୁ କଉ, କଉ ମାଛର କଣ୍ଟା ବେଶୀ। କରୁ କମଳ, କମଳ ପୋଖରୀରେ ଫୁଟେ। କରୁ କଇଁଚ, କଇଁଚ ଧୀରେ ଧୀରେ ଯାଏ। କରୁ କଙ୍କି, ବର୍ଷାଦିନେ କଙ୍କି ଦେଖାଯାଏ। କରୁ କଲମ, କଲମରେ କବିତା ଲେଖ। କରୁ କଳ, କଳରେ ପାଣି ଆସେ। କରୁ କଙ୍କଡ଼ା, କଙ୍କଡ଼ାର 10ଟି ଗୋଡ଼। ଖରୁ ଖଟ, ଖଟ ଉପରେ ଶୟନ କର। ଖରୁ ଖଚର, ଖଚର ଉପରେ ବସ। ଗରୁ ଗଗନ, ପକ୍ଷୀ ଗଗନରେ ଉଡ଼େ। ଗରୁ ଗଜ, ଗଜ ପଶୁ ଭିତରେ ବଡ଼ ଅଟେ। ଗରୁ ଗଧ, ଗଧ ଉପରେ ଜିନିଷ ବୁହାଯାଏ। ଗରୁ ଗଛ, ଗଛ ଆମକୁ ଅମ୍ଳଜାନ ଗ୍ୟାସ୍ ଦିଏ। ଘରୁ ଘର, ଘର ସଫା ରଖ। ଘରୁ ଘଟ, ଶୁଭ କାମ ଆରମ୍ଭ ହେଲେ ପ୍ରଥମେ ଘଟ ବସେ। ଘରୁ ଘଡ଼ି, ଘଡ଼ି ସମୟ ଜଣାଏ। ଉଁ, ଉଁରୁ ଶବ୍ଦ ଆରମ୍ଭ ହୋଇନଥାଏ। ଚ, ଚରୁ ଚରଣ, ବଡ଼ ଲୋକଙ୍କ ଚରଣକୁ ନମନ କର। ଚରୁ ଚଉଠ, ଚଉଠ ମାନେ ଚାରି ଭାଗରୁ ଭାଗେ। ଚରୁ ଚକ, ସାଇକେଲର 2ଟା ଚକ ଅଛି। ଚରୁ ଚପଲ, ଚପଲ ପିନ୍ଧି ବାହାରକୁ ଯାଅ। ଚଟ, ଚଟ ପକାଇ ବସ। ଛରୁ ଛକ, ଛକ ଜାଗାରେ ଗାଡ଼ି ଧୀରେ ଚଲାଅ। ଛରୁ ଛପର, ଘର ଛପର କର। ଛରୁ ଛତା, ଛତା ଧରି ବାହାରକୁ ଯାଅ। ଛରୁ ଛତୁ, ଛତୁରେ ବେଶୀ ଭିଟାମିନ୍ ଅଛି। ଜରୁ ଜଟ, ଋଷିଙ୍କର ଜଟ ଅଛି। ଜରୁ ଜଳଦ, ଜଳଦ ହେଲେ ବର୍ଷା ହୁଏ। ଜରୁ ଜହ୍ନ, ଆକାଶରେ ଚକା ଜହ୍ନ ଦେଖାଯାଏ। ଜରୁ ଜହ୍ନି, ଜହ୍ନି ଏକ ପରିବା ଅଟେ। ଝରୁ ଝର, ଝର ପାଣି ମିଠା। ଝରୁ ଝଅଟ, ଝଅଟ ଚାଲ। ନିୟରେ କୌଣସି ଶବ୍ଦ ଆରମ୍ଭ ହୁଏ ନାହିଁ। ଟରୁ ଟଗର, ଟଗର ଫୁଲର ରଙ୍ଗ ଧଳା। ଟରୁ ଟଙ୍କା, ଆମେ ଟଙ୍କା ଦେଇ ଜିନିଷ କିଣୁ। ଟରୁ ଟମାଟର, ଟମାଟର ଖାଅ। ଠରୁ ଠକ, ଠକକୁ ବିଶ୍ୱାସ କର ନାହିଁ। ଡରୁ ଡର, ଦୁଷ୍ଟ ଲୋକକୁ ଦେଖିଲେ ଡର ଲାଗେ। ଡରୁ ଡଗର, ଡଗର ଖବର ଦିଏ। ଡରୁ ଡମ୍ବୁରୁ, ଶିବଙ୍କର ଅନ୍ୟ ନାମ ଡମ୍ବରୁଧର ଅଟେ। ଡରୁ ଡଙ୍ଗା, ଡଙ୍ଗାରେ ନଦୀ ପାର ହେଉ। ଢରୁ ଢମଣା, ଢମଣା ସାପ ଭୟଙ୍କର ଅଟେ। ପଣସ, ପଣସ ଖରାଦିନେ ମିଳେ। ଣରୁ ବଣ, ବଣରେ ବାଘ ରୁହେ। ବରଣ, ଈଶ୍ୱରଙ୍କୁ ବରଣ କର। ତରୁ ତଟ, ବନ୍ୟା ଆସିଲେ ତଟ ଭାଙ୍ଗି ପାଣି ଗାଁକୁ ଚାଲିଯାଏ। ତରୁ ତଉଲ, ଜିନିଷ ତଉଲ କର। ତରୁ ତକିଆ, ତକିଆ ଉପରେ ମୁଣ୍ଡ ରଖି ଶୋଇବା ଉଚିତ। ତରୁ ତବଲା, ତବଲା ବଜାଅ। ତରୁ ତପ, ତପ କର। ତରୁ ତରଭୁଜ, ତରଭୁଜ ଫଳ ମିଠା ଲାଗେ। ତରୁ ତମ୍ବୁ, ସୈନିକମାନେ ତମ୍ବୁରେ ରହନ୍ତି। ଥରୁ ଥଣ୍ଟ, ପକ୍ଷୀର ଥଣ୍ଟ ଅଛି। ଥରୁ ଥଳ, ବନ୍ୟା ଆସିଲେ ସବୁ ଲୋକ ଥଳକୁ ଯାଆନ୍ତି। ଦ, ଦରୁ ଦଶ, ରାବଣର 10ଟି ମୁଣ୍ଡ ଥିଲା। ଦରୁ ଦହନ, ଶରୀର ଦହନ କର ନାହିଁ। ଦରୁ ଦଉଡ଼ି, ଦଉଡ଼ିରେ ବାନ୍ଧି ଆଣ। ଦ ରୁ ଦହି, କ୍ଷୀରରୁ ଦହି ହୁଏ। ଦ ରୁ ଦରପଣ, ଦର୍ପଣରେ ମୁହଁ ଦେଖ। ଦ ରୁ ଦଳ, ଯାତ୍ରା ହେଲେ ଦଳ ଦଳ ଲୋକ ବୁଲି ଯାଆନ୍ତି। ଦ ରୁ ଦମକଳ, ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଯାଏ। ଧ ରୁ ଧନୁ, ଧନୁରେ ଶର ଲଗାଅ। ଧ ରୁ ଧନ, ଅଳପ ଧନ ଆଣ। ଧ ରୁ ଧମକ, କାହାକୁ ଧମକ ଦିଅ ନାହିଁ। ନ ରୁ ନୟନ, ନୟନ ଖୋଲି ଦେଖ। ନ ରୁ ନଖ, ନଖ କାଟ। ନ ରୁ ନଡ଼ିଆ, ନଡ଼ିଆ ପୂଜାରେ ଲାଗେ। ନ ରୁ ନଈ, ନଈରୁ ଜଳ ଆଣ। ପ ରୁ ପତର, ଗଛରୁ ପତ୍ର ଆଣ। ପ ରୁ ପର, ପକ୍ଷୀର ପର ଅଛି। ପ ରୁ ପକ୍ଷୀ, ପକ୍ଷୀ ଆକାଶରେ ଉଡ଼େ। ପ ରୁ ପଇଡ଼, ପଇଡ଼ ଜଳ ପାନ କର। ଫ ରୁ ଫଳ, ଫଳ ଖାଇବା ଶରୀର ପାଇଁ ଭଲ ଅଟେ। ଫ ରୁ ଫୌଜ, ଫୌଜ ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥାଆନ୍ତି। ବ ରୁ ବଗ, ବଗ ମାଛ ଖାଏ। ବ ରୁ ବଳଦ, ବଳଦ ଚାଷ କରେ। ବ ରୁ ବଳ, ବଳବାନ ହୁଅ। ବ ରୁ ବର୍ଷା, ବର୍ଷାରେ ଯାଅ ନାହିଁ। ଭ ରୁ ଭବନ, ଭବନରେ ରୁହ। ଭ ରୁ ଭକତ, ଈଶ୍ୱରଙ୍କ ଭକତ ହୁଅ। ଭ ରୁ ଭଜନ, ଭଜନ କର। ମ ରୁ ମଇଁଷି, ମଇଁଷି କ୍ଷୀର ଦିଏ। ମ ରୁ ମଗର, ମଗର ପାଖକୁ ଯାଅ ନାହିଁ। ମ ରୁ ମଗ, ମଗରେ ଜଳ ଆଣ। ମ ରୁ ମଟର, ମଟର ଖାଅ। ମ ରୁ ମକା, ମିଠା ମକା ଖାଅ। ମ ରୁ ମନ, ମନ ଲଗାଇ ପାଠ ପଢ଼। ମ ରୁ ମନ୍ଦିର, ଭୁବନେଶ୍ୱର ସହର ମନ୍ଦିର ମାଳିନୀ ପାଇଁ ପ୍ରସିଦ୍ଧ ଅଟେ। ଜ ରୁ ଯମଜ, ଲବ ଓ କୁଶ ସୀତାଙ୍କର ଯମଜ ସନ୍ତାନ ଅଟନ୍ତି। ଜ ରୁ ଯମ, ଯମ ପାପୀକୁ ଦଣ୍ଡ ଦିଏ। ଜ ରୁ ଯଜ୍ଞ, ଯଜ୍ଞ ଶୁଭ କାମରେ ଯଜ୍ଞ ହୁଏ। ଜ ରୁ ଯଅ, ଯଅ ଆଣ। ର ରୁ ରଥ, ରଥରେ ଜଗନ୍ନାଥ ଠାକୁର ବସନ୍ତି। ର ରୁ ରଇତ, ରଇତ ଜମି ହଳ କରେ। ର ରୁ ରଙ୍ଗ, ଛବିରେ ରଙ୍ଗ ଦିଅ। ଳ ନଳ, ନଳରେ ପାଣି ଯାଏ। ବଉଳ, ଆମ୍ବ ବଉଳ ଦେଖ। ଳ ଜଳ, ସକାଳୁ ଉଠି ଜଳ ପିଅ। କଳ, କଳରେ ବହୁତ ଲୋକ କାମ କରନ୍ତି। ତାୱା, ତାୱାରେ ମାଛ ଭାଜ। ସ ଶବର, ଜାରା ଏକ ଶବର ପିଲା। ଶର, ଶର ଆଣ। ଶଗଡ଼, ବଳଦ ଦ୍ୱାରା ଶଗଡ଼ ଟଣାଯାଏ। ଶଙ୍ଖ, ଶଙ୍ଖ ବଜାଅ। ସ ରୁ ଷଢ଼, ବର୍ଷକ ଷଢ଼ ଋତୁ। ହରଷ, ମନ ହରଷ ରଖ। ଷଷ୍ଠ, ରାମ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଷଣ୍ଢ ପାଖକୁ ଯାଅ ନାହିଁ। ସ ସର, କଇଁ ଫୁଲ ସରରେ ଫୁଟେ। ସ ସରଟ, ସରଟ କାନ୍ଥରେ ଚାଲେ। ସଡ଼କ, ସଡ଼କର ବାମ ପଟେ ଚାଲ। ସ ସବାରି, ନୂଆବୋହୂ ସବାରିରେ ଯାଏ। ସକାଳ, ସକାଳ ସୂର୍ଯ୍ୟକିରଣ ଦେହକୁ ହିତକର ଅଟେ। ସହର, କଲିକତା ଏକ ବଡ଼ ସହର ଅଟେ। ହ ହଳ, କୃଷକ ବିଲରେ ହଳ କରୁଛି। ହ ରୁ ହରିଣ, ହରିଣ ଘାସ ଖାଏ। ହ ରୁ ହସ, ହସିବା ସ୍ୱାସ୍ଥ୍ୟ ପ୍ରତି ଭଲ ଅଟେ। ହ ରୁ ହବନ, ହବନ କର। ହ ରୁ ହରି, ହରିଙ୍କୁ ଭଜନ କର। କ୍ଷ ରୁ କ୍ଷତ୍ରିୟ, କ୍ଷତ୍ରିୟ ଯୁଦ୍ଧ କରନ୍ତି। କ୍ଷ ରୁ କ୍ଷତ, ଶରୀର କ୍ଷତ ହେଲେ ରକ୍ତ ବାହାରେ। କ୍ଷରଣ, ଗଛକୁ କାଟିଲେ କ୍ଷରଣ ହୁଏ। ୟ ୟ ରୁ ଗୟଳ, ଗୟଳ ପଶୁ ଭାରି ରାଗି ଅଟେ। ଭୟ, ପାପକୁ ଭୟ କର। ଶୟନ, ଶୟନ ପୂର୍ବରୁ ଠାକୁରଙ୍କୁ ସ୍ମରଣ କର। ଲ ରୁ ଲଈ, ଲଈ ଗଛରେ ମାଡ଼େ। ଲକ୍ଷ୍ୟ, ସବୁବେଳେ ଅଭ୍ୟାସ କଲେ ଲକ୍ଷ୍ୟ ସାଧନ ହୁଏ। ଲବଣ, ସମୁଦ୍ରରୁ ଲବଣ ସଂଗ୍ରହ କରାଯାଏ। ଲଙ୍ଗଳ, ଲଙ୍ଗଳ କାଠରେ ତିଆରି ହୁଏ। ଲଟୁ, ପିଲାମାନେ ଲଟୁ ଖେଳନ୍ତି। ହଂସ, ହଂସ କ୍ଷୀରରୁ ପାଣିକୁ ଅଲଗା କରିଦିଏ। ନମ, ବଡ଼ମାନଙ୍କୁ ନମସ୍କାର କର। ଭଅଁର, ଭଅଁର ଉଡ଼ୁଛି।